ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ସରକାରୀ ମଦ ଦୋକାନରେ ମଧ୍ୟ ବିକ୍ରି ହେଉଛି। ନକଲି ମଦ ଅସଲି ବୋତଲ ଭିତରେ ବିକ୍ରି ହେଉଛି। ଗୋଟିଏ କମ୍ପାନୀର ବୋତଲ ଉପରେ ଲାଗିଛି ଅନ୍ୟ କମ୍ପାନୀର ଠିପି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ବିଦେଶୀ ମଦ ଦୋକାନରେ। ସୂଚନା ଅନୁସାରେ, କିଛି ଗ୍ରାହକ ଏହି ଦୋକାନରୁ ଆଇକନିକ ହୁସ୍କି କିଣିଲା ପରେ ଦେଖିଥିଲେ, ସେଥିରେ ବି 7 ହୁସ୍କିର ଠିପି ଲାଗିଛି ଏବଂ ଭିତରେ କିଛି କାଠି ଭାସୁଥିବା ନଜରକୁ ଆସିଥିଲା। ଏନେଇ ଗ୍ରାହକ ଦୋକାନୀକୁ କହିବା ପରେ ଦୋକାନୀ ଜଣଙ୍କ ଆଉ ଗୋଟେ ବଦଳାଇ ନେଇଯାଅ। ଏହି ଖବର ଶୁଣି କିଛି ଲୋକ ସେଠାରେ ରୁଣ୍ଡ ହୋଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ, ବୁଗୁଡ଼ା ଅବକାରୀ ବିଭାଗ ଓ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ଡମ୍ବରୁଧର ହରିଜନ ସେଠାରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଏବଂ ଦୋକାନ ଯାଞ୍ଚ କରି ପରୀକ୍ଷା ପାଇଁ କିଛି ସାମ୍ପୁଲ ସଂଗ୍ରହ କରିଛନ୍ତି। ଏପରିକି ଦୋକାନରେ ରେଟ୍ ଚାର୍ଟ ଏବଂ ଲାଇସେନ୍ସ ନଥିବା ବେଳେ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ରେଟ୍ରେ ମଦ ବିକ୍ରି ହେଉଥିଲା ଅଭିଯୋଗ କଲେ ଗ୍ରାହକଙ୍କୁ ଖରାପ ବ୍ୟବହାର ଦେଖାଉଥିବା ଏହି ଅଭିଯୋଗ ପାଇଁ ଅବକାରୀ ବିଭାଗ ସମ୍ପୃକ୍ତ ଦୋକାନୀକୁ ତାଗିଦ କରିବା ସହ ଆଗାମୀ ଦିନରେ ଏହିଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମଦ ଦୋକାନକୁ ସିଲ୍ କରିଦିଆଯିବ ବୋଲି କହିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ାରୁ ସୋରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।